ବାପା ବାପା ଗାଡ଼ି କିଣିବି ବାପା ଗାଡ଼ି କିଣିବି କହିଲା କଣ ନା ଗାଡ଼ି ଘୋଡ଼ା ଡିମ୍ପଟା କିଣୁନୁ ଖଟି ଖଟିକିରି ବୁଢ଼ାର ଫାଟିଗଲାଣି ଚଢ଼ି ପୁଅ କହୁଛି କିଣେଇ ଦିଅ ଇନଷ୍ଟଲମେଣ୍ଟରେ ଗୋଟେ ଗାଡ଼ି ହେ ଚତୁର୍ଭୁଜା ଚତୁର୍ଭୁଜା ହ୍ୟାଲୋ କାହିଁକି ସେମିତି ହଉଛ ନାଇଁ ନାଇଁ କାହିଁକି ସେମିତି ହଉଛ ମୁଁ ଟିକେ ବଡି କହୁଥିଲି କାହିଁକି ଏମିତି ରଟି ଚାଲୁଛ ହଁ କଣ ହେଇଛି ସମସ୍ତଙ୍କର ଗାଡ଼ି ପାଉଡର ମାରିଦଉ ଚତୁର୍ଭୁଜା ଚତୁର୍ଭୁଜା କୁଆଡେ ଗଲ ଦେଖ ଏ କୁଳାଙ୍ଗାର ମୋ ସାମ୍ନାରେ ମୁଁ ଯିବିନି ଆଉ କଣ ରହିବି ସମସ୍ତଙ୍କ ବାପା ଗାଡ଼ି ଦଉଛନ୍ତି ମୋ ବେଳକୁ ଜାକି ହଉଛି